ଭାଇ କାହିଁକି ପଦାକୁ ବାହାରିଛନ୍ତି ଆଜି ଆଜି ସଟଡାଉନ ମେଡିସିନ ଆଣିତେ ମେଡିସିନ ଆଣିତେ ଆଉ ଅନ୍ୟ ଦିନ ସମୟ ନାହିଁ ଆଜି ହିଁ ମେଡିସିନ ଆଣିତେ ଆଜି ବର୍ତ୍ତମାନ ପୋଲିସ ଧରି କାଁ କ'ଣ ଆପଣଙ୍କୁ ପଚାରିଲେ କାହିଁ ଆପଣଙ୍କ ପାଖରେ ପାସ୍ କାହିଁ ଦେଖନ୍ତୁ ଇଏ ଜଣେ ଅମାନିଆ ଯୋଉ ଯିଏକି ତାଙ୍କ ପାଖରେ ପାସ୍ ମଧ୍ୟ ନାହିଁ ମିଛରେ ପୋଲିସକୁ ବିଭିନ୍ନ ପ୍ରକାର ଆଳ ଦେଖେଇକିନା କୁହାଯାଉଛି ଯେ ମୁଁ ମେଡିସିନ ପାଇଁ ଯାଉଥିଲି ତେଣୁ ତାଙ୍କୁ ପୋଲିସ ମଧ୍ୟ ଧରିଛି ଏବଂ ପୋଲିସ ଯେତେ ସଚେତନ କଲେ ମଧ୍ୟ ଇଏ କେଉଁଠି ନା କେଉଁଠି ଏଇ ଅମାନିଆଙ୍କୁ ସାବାଡ କରିବା ପାଇଁ ପୋଲିସ ଶତ ପ୍ରତିଶତ ଚେଷ୍ଟା କଲେ ମଧ୍ୟ ବିଫଳ ମଧ୍ୟ ଅନେକ ସମୟ ରହୁଛି ଏବଂ ଯେଉଁମାନେ ଯାଉଛନ୍ତି ବାହାରକୁ ସେମାନଙ୍କ ପାଖରେ ପାସ୍ ଅଛି କି ନାହିଁ ତାହା ମଧ୍ୟ ଚେକିଂ କରାଯାଉଛି ଯେଉଁମାନଙ୍କର ଆଇଡେଣ୍ଟିଫାଏ ହେଉଛି ବା ତାଙ୍କର ଗୋଟେ ପାଇଛନ୍ତି ଅଥରିଟି ପାଖରୁ ପ୍ରୁଫ ଯେ ଏମାନଙ୍କୁ ଛାଡ଼ି ହେବ ବୋଲି ସେମାନଙ୍କୁ ଆମେ ଛାଡ଼ୁଛୁ ୱିଦାଉଟ୍ ହେଲମେଟ୍ ଆଉ ୱିଦାଉଟ୍ ଡିଏଲ୍ ସେମାନଙ୍କୁ ଆମେ ଛାଡ଼ୁନାହୁଁ ଯେହେତୁ ତାଙ୍କୁ ସଚେତନ କରାହେଉଛି ଯେଉଁମାନେ ମାସ୍କ ବି ପିନ୍ଧିନାହାନ୍ତି ଯେ କୋଭିଡ଼ ଲାଇଟ୍ ମାନେ ଗାଇଡ଼ଲାଇନ୍ ତୁମେ ସବୁ ମାନ ସରକାର ଏତେ ପଇସା ଖର୍ଚ୍ଚ କରୁଛୁ ମାନେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ତୁମେ ସେଗୁଡ଼ା ମାନୁନ ଇଏ କରୁନ ତେଣୁ ଯେହେତୁ ଦ୍ୱିତୀୟ ଲହର ବର୍ତ୍ତମାନ ଚାଲିଛି ଆଉ ତୃତୀୟ ଲହରରେ ବି ସମସ୍ତେ ଗଣମାଧ୍ୟମରେ ବର୍ତ୍ତମାନ ପ୍ରଚାର ହେଉଛି ତୃତୀୟ ଲହର ଆସୁଛି।